Andy Flower, Royal Challengers Bangalore head coach. Director Mike Hesson and coach Sanjay Bangar Bida. Tini barsha pai Flower ko sah chukti karchi RCB. 2023 IPL draw playoff ko uthi pari nathiba Royal Challengers Bangalore nijo coaching team badalaichi. New Zealand draw Mike Hesson ko RCB nijo director of operation padaru bida karichi. ଏହା ସହ ହେଡ୍ କୋଚ୍ ତଥା ପୂର୍ବତନ ଇଣ୍ଡିଆ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗରଙ୍କୁ ମଧ୍ୟ ବିଦାୟ ଦିଆଯାଇଛି। ଏମାନଙ୍କ ସ୍ଥାନରେ ପୂର୍ବତନ ଜିମ୍ବାୱେ କ୍ୟାପ୍ଟେନ୍ ତଥା ଇଂଲଣ୍ଡ ଅନ୍ୟତମ ସଫଳ କୋଚ୍ ଆଣ୍ଡି ଫ୍ଲାୱାରଙ୍କୁ ଆର୍ସିବି ନିଜର ହେଡ୍ କୋଚ୍ ଦାୟିତ୍ୱ ଦେଇଛି। ଫ୍ଲାୱାର ପୂର୍ବରୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ର କୋଚ୍ ଭାବେ ରହି ଦଳକୁ ସୁପର ଫୋର୍କୁ ନେଇଥିଲେ। ଆଣ୍ଡିଙ୍କୁ ହେଡ୍ କୋଚ୍ ଭାବେ ଆର୍ସିବି ତିନି ବର୍ଷ ପାଇଁ ଚୁକ୍ତି କରିଛି। ଏହାର ଅର୍ଥ ଆଇପିଏଲ୍ ଟ୍ରଫି ଦୌଡ଼ରେ ଏଯାଏ ନିରାଶ ରହିଥିବା ବାଙ୍ଗାଲୋର ଏହି ଟାଇଟଲ ମରୁଡ଼ିରେ ଅନ୍ତ ଘଟାଇବା ପାଇଁ ଫ୍ଲାୱାରଙ୍କୁ ତିନି ବର୍ଷ ପରୀକ୍ଷଣର ସୁଯୋଗ ଦେଇଛି। ଅଧିନାୟକ ଫାଫ୍ ଡୁପ୍ଲେସିସ୍ଙ୍କ ସହ ମିଶି ଫ୍ଲାୱାର ହିଁ ଦଳକୁ ଟ୍ରଫି ଦୌଡ଼ରେ ରଖିବାକୁ ମିଳିତ ରଣନୀତି କରିବେ। ଡୁପ୍ଲେସିସ୍ଙ୍କ ସହ ଆଣ୍ଡି ୱେଷ୍ଟଇଣ୍ଡିଜ୍ ଟି20 ଲିଗ୍ର ଫ୍ରାଞ୍ଚାଇଜ୍ ଦଳ ସେଣ୍ଟ ଲୁସିଆ ପାଇଁ ଏକାଠି କାମ କରିଥିଲେ। ବାଙ୍ଗାଲୋର ହେଡ୍ କୋଚ୍ ପଦ ଗ୍ରହଣ କରିବା ପୂର୍ବରୁ ଅନ୍ୟତମ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସ ଫ୍ଲାୱାରଙ୍କୁ ନିଜ ଦଳର ଡାଇରେକ୍ଟର କୁମାର ସାଙ୍ଗାକାରଙ୍କ ଅଧୀନରେ ହେଡ୍ କୋଚ୍ ଭାବେ ନେବା ପାଇଁ ପ୍ରସ୍ତାବ ଦେଇଥିଲା। ତେବେ ଫ୍ଲାୱାର କୋହଲି ଡୁପ୍ଲେସିସ୍ଙ୍କ ସହ ଆର୍ସିବିରେ ଏକାଠି କାମ କରିବାକୁ ଅଧିକ ଆଗ୍ରହ ପ୍ରକାଶ କରିଥିଲେ। ଆଗକୁ ରୟାଲ୍ ଚ୍ୟାଲେଞ୍ଜର୍ସ ଖୁବ୍ ଶୀଘ୍ର ନିଜ କ୍ରିକେଟ୍ ଡାଇରେକ୍ଟରଙ୍କ ନାଁ ଘୋଷଣା କରିବା ସହ ନୂଆ କୋଚିଂ ଟିମ୍ ସମ୍ପର୍କରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। କୁହାଯାଉଛି ସାଧାରଣତଃ ସେପ୍ଟେମ୍ବର ମାସରେ ଆର୍ସିବି ନିଜ କୋଚିଂ ଷ୍ଟାଫ୍ଙ୍କ ସମ୍ପର୍କରେ ନିଷ୍ପତ୍ତି ନେଇଥାଏ। ତେବେ ଫ୍ଲାୱାରଙ୍କୁ ଖେଳାଳି ନିଲାମ ଡାକିବା ପାଇଁ ଯଥେଷ୍ଟ ସମୟ ଦେବାକୁ ଚିନ୍ତା କରି ଅଗଷ୍ଟ ପ୍ରଥମ ସପ୍ତାହରୁ ତାଙ୍କୁ ହେଡ୍ କୋଚ୍ ଭାବେ ନିଯୁକ୍ତି କରିଛି। ଫଳରେ ଏକ ସନ୍ତୁଳିତ ଓ ଶକ୍ତିଶାଳୀ ଦଳ ଚୟନ ସହ ବାଙ୍ଗାଲୋରର ଆଇପିଏଲ୍ ଟାଇଟଲ ମରୁଡ଼ିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ବିଶ୍ୱ କ୍ରିକେଟ୍ର ଅନ୍ୟତମ ସଫଳ ତଥା ଦାମୀ କୋଚ୍ ଆଣ୍ଡି ଫ୍ଲାୱାର ସଫଳ ହେବେ ବୋଲି ଟିମ୍ ମ୍ୟାନେଜ୍ମେଣ୍ଟ ଆଶା ବାନ୍ଧିଛି। 2016 ଫାଇନାଲରେ ସନ୍ରାଇଜର୍ସ ହାଇଦ୍ରାବାଦ ହାତରୁ ଫାଇନାଲରେ ହାରିବା ବ୍ୟତୀତ ଏହି ସଦା ତାରକା ଖଚିତ ବାଙ୍ଗାଲୋର ଦଳ ଆଉ କିଛି ବି ଆଖିଦୃଶିଆ ସଫଳତା ପାଇନାହିଁ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।